ପ୍ରଥମତଃ ମଙ୍ଗଳାରତୀ ଦେଖିବା ପାଇଁ ଆମର ଏଇ ଗୋଟେ ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ମଙ୍ଗଳାରତୀ ଦେଖିବୁ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏଇ ତ ମୁଖ୍ୟ ଲକ୍ଷ୍ୟ ନେଇ ଆମେ ସବୁଦିନ ଆସୁଛୁ, ଆମେ ସବୁଦିନ ଆସୁଛୁ, ଆଜିକି 7 ବର୍ଷ ହେଇଗଲାଣି ପ୍ରତିଦିନ ଆସୁଛୁ। ସେଇ ଗୋଟିଏ ମଙ୍ଗଳାରତୀ ଦେଖିବୁ, ମଙ୍ଗଳାରତୀ ଦେଖିଲା ପରେ ମନରେ ଏମିତି ଗୋଟେ ତୃପ୍ତି ଆସୁଛି, ଏମିତି ଆନନ୍ଦ ଆସୁଛି, ଆଉ ଜଣାପଡ଼ୁଛି ଆମ ଜୀବନ ମାନେ ସେଦିନଟା ମାନେ ବହୁତ ବଢ଼ିଆ, ଆଉ ବଢ଼ିଆରେ କଟୁଛି। ଆଉ ଯେଉଁଦିନ ନ ଦେଖିପାରୁଛୁ ସେଦିନ ପୁରା ମନ ଟେନସନ୍, ମାଇଣ୍ଡ ଅପସେଟ୍ ସବୁ ରହୁଛି। ଇଏ ତ ପ୍ରଭୁଙ୍କ ଲୀଳା, ଆଉ କ'ଣ କହିବି। ଏତେ ଶୀତରେ ଆସିଛନ୍ତି, ଦେହରେ କିଛି ନାହିଁ, କେମିତି ଶକ୍ତି କେମିତି ମିଳୁଛି? ମହାପ୍ରଭୁ ନିଜେ ବି ତ ଗୋଡ଼ ଲାଗି ଏବେ ଆଜିଠାରୁ ଏବେ ଯେ, କିନ୍ତୁ ଆମକୁ ସେ ଶକ୍ତି ଗୋଟେ ଆଣି ଆଣୁଛି ହେଲା। ଆମେ ଆଜି ପର୍ଯ୍ୟନ୍ତ ସେଇ ସେଇ ସାର୍ଟ ଖଣ୍ଡେ ପିନ୍ଧିକି ଆସୁଛୁ, ଟି ସାର୍ଟ ଆଣୁଥିଲେ, ଏବେ ଗୋଟେ ଫୁଲ୍ ସାର୍ଟଟେ ପିନ୍ଧିଛି। କିନ୍ତୁ ନହେଲେ ଆମେ ଦେଖନ୍ତୁ ଆମର ଭିତରେ ସେ ମହାପ୍ରଭୁ ଯିଏ ଆସୁଛନ୍ତି, ସେ ପୁରା ଫୁଙ୍ଗୁଳା ଆସୁଛନ୍ତି, ସେ ସବୁ ଯୋଡ଼େ ଗାମଛା ପକେଇ ଗାନ୍ଧରେ ଆସୁଛନ୍ତି। ସେ ଯାଇଥିଲୁ ଜାଣୁଥିବେ ପ୍ରଭୁଙ୍କର କିଲିଳା, ତାଙ୍କୁ ଶୀତ ବି ଲାଗୁନି। ଏବେ ବାହାର ଲୋକଙ୍କୁ ପଚାରନ୍ତି, ବାହାର ଯାତ୍ରୀ ଲୋକ ଆସନ୍ତି, ପଚାରନ୍ତି କହନ୍ତି ଏ ଲୋକ ଶୀତ ଲାଗୁନି, କାରଣ ପ୍ରାୟ ଆମର ପଣ୍ଡା ସୁବାର ସବୁ ସମାଜ ଖାଲି ଦେହରେ ରହନ୍ତି। ମୁଁ କହିଲି ନାଇଁ, ଏଠି ଆମକୁ ଶୀତ ନାହିଁ, ପ୍ରଭୁଙ୍କ ପାଖରେ ଆମକୁ ଶୀତ ଲାଗେନି। ଆଉ ତାଙ୍କର ଲୀଳା ସବୁ, ସେ ସବୁ କ'ଣ କରୁଛନ୍ତି, କେମିତି କରୁଛନ୍ତି, ଆମ ଛିଙ୍କ ବି ଟିକେ ହେଉନି, କାଶ ଟିକେ ହେଉନି, କିଛି ନାହିଁ, ସବୁ ତାଙ୍କର ଲୀଳା। ଆଉ କହିବି କ'ଣ, ନିଶ୍ଚିତ ଭାବରେ ସବୁ ତାଙ୍କରି ଲୀଳା। ମହାପ୍ରଭୁ ନିଜେ ଘୋଡ଼ ଲାଗି ହୋଇକି ପୁରା ମାନବ ଜଗତକୁ ସନ୍ଦେଶ ଦିଅନ୍ତି ସତ, କିନ୍ତୁ ଭକ୍ତମାନଙ୍କ ମନରେ ଏମିତି ଅପୂର୍ବ ଉତ୍ସାହ ଯୋଡ଼ି ଦିଅନ୍ତି, ଏମିତି ଭାବରେ ଏନର୍ଜି, ଯାହାକୁ ଶକ୍ତି ବୋଲି କହିପାରିବା, ଯୋଡ଼ି ଦିଅନ୍ତି। ନିଶ୍ଚିତ ଭାବରେ କୌଣସି ଶୀତ, କୌଣସି ବର୍ଷା, ଖରା କି କୌଣସି ଅନୁକୂଳ ପ୍ରତିକୂଳ ପରିବେଶ ବାଧା ଦେଇପାରେ ନାହିଁ ଭକ୍ତ ଏବଂ ଭଗବାନଙ୍କର ମିଳନରେ। ଏବଂ ସେ ଭକ୍ତମାନେ ଛୁଟି ଆସିଥାନ୍ତି, ଭାଇ ଯେଉଁ କଥା କହୁଥିଲେ ସୁନ୍ଦର ଭାବରେ, ଯେଉଁ ବଖାଣୁଥିଲେ ଯେ କେମିତି ଭାବରେ ତାଙ୍କର ମନରେ ରହିଛି ଭାବନା ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁକି ଯେଉଁ ଇଚ୍ଛା ରହିଛି, ତାଙ୍କ ଭିତରେ କୌଣସି ଶୀତ, କୌଣସି ବାଧକ ହେଇନାହିଁ, ଦରକାର ପଡ଼ିନାହିଁ ମଫୁଲର, ଦରକାର ପଡ଼ିନାହିଁ ସ୍ୱେଟର, କିନ୍ତୁ ସେ ଆସିକି ପ୍ରତୀକ୍ଷା କରିକି ରହିଛନ୍ତି ଅନେକ ବେଳରୁ, ଏବଂ ଆଲୋଚନା ତ ଜାରି ରହିବ। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ ମନୋଭାବ ନେଇକି ଆସିଛନ୍ତି, ଏବଂ ଦୀର୍ଘ ସମୟ ଧରିକି ଅପେକ୍ଷା କଲେଣି, ସେ ଅପେକ୍ଷାରେ କ'ଣ ଆନନ୍ଦ ଅଛି? ବହୁତ ମିଠା ଅପେକ୍ଷାର ଇଏଟା, ବହୁତ ମିଠା। ମୁଁ ପୁରୀରୁ ଆସିଛି ମାର୍କଣ୍ଡେଶ୍ୱର ସାହି, ଆଉ ସବୁଦିନ ତ ଏମିତି ଆସୁଛୁ, ମନ ତ ଉଡ଼ିଯାଉଛି, ଏମିତି ପୁରା 2ଟା ରାତି ହେଇଗଲା ମାନେ କେମିତି ଆଲାର୍ମ ଦେଲା ପରି କିଏ ଯେମିତି ଉଠେଇ ଦେଉଛି, ଯେତେ ଇଏ କଲେ ବି ମାନେ କେମିତି ଉଠିଯାଉଛୁ ଆମେ ବି ଜାଣିପାରୁନୁ। ସେ ଗୋଟେ ଭାବରେ ଆମେ ଚାଲି ଆସୁଛୁ ଆଉ, ରାତି ଦିନ ଜଣାପଡ଼ୁନି ଆମକୁ, ବାଟଘାଟ କିଛି କେହି ଜଣାପଡ଼ୁନି, ଆମେ ପୁରା ଚାଲି ଆସୁଛୁ ସେମିତି ଦର୍ଶନ ପାଇଁ, ଆଳତି ପାଇଁ, ଏମିତି ଆଉ। ଆଜ୍ଞା, ଆପଣ ତ ସବୁବେଳେ ପ୍ରାୟ ଆସୁଛନ୍ତି, ଥରେ ଦୁଇଥର ଆପଣଙ୍କର ସ୍ମୃତି ମଧ୍ୟ କହିଲେଣି, କ'ଣ ଆଜି କେମିତି ଭାବରେ ଦିନ କଟୁଛି, କେମିତି କ'ଣ ସକାଳୁ ସବୁ ନିତ୍ୟ କରୁଛି? ନିଶା ତ କେମିତି ଜଗନ୍ନାଥଙ୍କୁ ଦେଖିବୁ, ମୋର ଗୋଟିଏ ନିଶା, ଗୋଟିଏ ଲକ୍ଷ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଦର୍ଶନ ମୁଁ ସେତେବେଳେ ଆସେ ଯେତେବେଳେ ଆଗରୁ ଏସବୁ ରେଷ୍ଟେସନ ନଥିଲା, ବଢ଼ିଆ ମାରିକି ଆମେ ଦର୍ଶନ ଘଣ୍ଟେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋତେ ଭଲ ଲାଗେ, ଏଇନେ ସେ ସୁଯୋଗ ପାଉନି, ମୋର ତ ଗୋଡ଼ ବି ଭଲ ନାହିଁ, ମୁଁ ଭିତରକୁ ଯାଇପାରୁନି, ଯେତିକି ଦେଖୁଛି ଗୋଟେ ଆଖି ଦେଖିଲେ ଗୋଟେ ଆଖି ଦେଖୁନି, ସେତିକିରେ ପଳେଇ ଯାଉଛି। ଆମର ଯେତେ ଡେଞ୍ଜରସ୍ କଥା ଆପଣଙ୍କୁ ମୁଁ କହିପାରୁନି, କ୍ୟାମେରା ସାମ୍ନାରେ ବି କହିପାରୁନି, ମୁଁ ନିଜକୁ ବି ମୋତେ ଭୟ ଲାଗେ, ଆଉ ମୁଁ ଜଗନ୍ନାଥଙ୍କୁ କହିବାକୁ ବି ଭୟ କରେ, ମୁଁ ଇଏ କାମ କ'ଣ ହେବ, ଇଏ ସମ୍ଭବ ନୁହଁ, କେବଳ ଖାଲି ଜଗନ୍ନାଥଙ୍କ ପାଖରେ ବସେ, ମୁଁ ଥକା ମାରି ବସିଯାଏ, ଏତେ ଡେଞ୍ଜରସ୍ କାମ, ଲକ୍ଷାଧିକ ମୋର ଲସ୍ ହୋଇଯିବ, ଆଉ ମୁଁ ଭାବିଦିଏ, ତା'ପରେ ମୁଁ ସ୍ଥିର ହୋଇଯାଏ, ପୁରା ସ୍ଥିର ହୋଇଯାଏ, ଚୁପ୍ ହୋଇଯାଏ। ଘରକୁ ଗଲାପରେ ସେ ଲୋକ ଆସି ସଲେଣ୍ଡର କରି ସେ ନିଜେ ମୋର ଯାହା ନେଇଥିବ ଦେଇକରି ଯାଇଥାଏ, ସେ କାମ ମୋର ହୋଇଯାଇଥାଏ, ମୋର ବହୁତ କାମ କରିଦେଇଛନ୍ତି, କ'ଣ ତାଙ୍କର ଅନୁଭୂତି କହିଲେ ସରିବନି। ଆଜି ବି ମୁଁ ଏତେ ଅସୁସ୍ଥ, ମନ୍ଦିରରେ 10ଟି ମୁଁ ବସି ବସିକିରି ଯାଉଛି, ମୋତେ ସେ ଭିଡ଼ିକିରି ଆଣୁଛନ୍ତି, ଟାଣି ହେଇ ଆସୁଛି, ମୁଁ ରହିପାରୁନି, ମୋ ଗୋଡ଼ ବାଡ଼େ, 2ଟା ବାଜିଗଲେ 1:30 ବାଜିଗଲା ମାନେ ଗୋଡ଼ ବାଡ଼େଇ ହେଉଛି ଖଟ ଉପରେ ଅଟୋମେଟିକ୍। ମୁଁ ଗାଧୋଉଛି ଥଣ୍ଡା ପାଣି, ମୋର ଗରମ ପାଣି ଫିଟିଂ ହେଇନି, ମିସ୍ତ୍ରୀ କରିନି, କୋଲାପ୍ସ ପାଣିରେ ଦେହ ଶୀତ କରୁଛି, ମୁଁ ସେଇଥିରେ ଜାଣିପାରୁନି ବି ଗାଧୋଉଛି। ପିଲାମାନେ ଟୁରିଷ୍ଟକୁ ନିଅନ୍ତି ବୁଲିବାକୁ, ମୁଁ ରହେନି, ତାଙ୍କୁ କହେ ଚାଲ ପଳେଇବା ପୁରୀ, ମୁଁ କୁଆଡ଼େ ବି ଯାଏନି, ଜଗନ୍ନାଥଙ୍କୁ ଛାଡ଼ିକି କେଉଁଆଡ଼େ ମୁଁ ଯାଇପାରେନି, ଗୋଟେ ମିନିଟ୍ ରହିବାକୁ ମୋତେ କେଉଁଠି ଭଲ ଲାଗେନି, ମୋତେ ପୁରୀ ଛଡ଼ା କେଉଁଠା ବି ଭଲ ଲାଗେନି। ଜଗାର ମାୟାରେ ଯିଏ ପଡ଼ିଛି ସେଠୁ ମୁକୁଳିବା କଷ୍ଟ, ଏବଂ ସବୁ ଭକ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଜଗା ପ୍ରେମ ତାଙ୍କୁ ଯେଉଁଭଳି ଭାବରେ ବାୟା କରେ, ସେ ଟାଣି ହୋଇକି ଆସନ୍ତି, ଆକର୍ଷିତ ହୋଇକି ଆସନ୍ତି। ମା' କେଉଁଠୁ ଆସିଥିଲେ, ଆମେ ମଥାରେ ମଧ୍ୟ ଆପଣଙ୍କର ଯେଉଁ ତିଳକ ରହିଛି, ମହାପ୍ରଭୁଙ୍କ ପ୍ରତି ଗୋଟେ ସମର୍ପିତ ମନୋଭାବ, ଆଉ କ'ଣ ଆପଣଙ୍କ ମନରେ ରହିଛି? ମୁଁ ପୁରୀରୁ ଆସିଛି, ଆଉ ମୋ ନାଁ ଶକୁନ୍ତଳା। ହଁ, ମନର ଭାବନା କ'ଣ, ଭଗବାନଙ୍କୁ ତ ଦର୍ଶନ କରିବା, ଭଗବାନଙ୍କର ତ ସାନ୍ନିଧ୍ୟ ଲାଭ କରିବା ଉଚିତ, ଆଉ ସେଇ ମନୋଭାବ ନେଇକି ମୁଁ ଆସୁଛି ସବୁଦିନ ଦର୍ଶନ କରିବାକୁ।
ସେ ତ ପ୍ରଭୁଙ୍କ ଭଗବାନଙ୍କର ଆଶ୍ରିତ ଆମେ ତାଙ୍କୁ ତ ନ ପାଇଲେ ଆମେ ରହିପାରିବୁନି ନା ତେଣୁ ତାଙ୍କୁ ପାଇବା ପାଇଁ ଆମେ ମିଳେ କି ନାହିଁ ବହୁତ ମିଳେ କାରଣ ସିଏ ହିଁ ଦିଅନ୍ତି କାମ ସମୟ କାମ ସବୁ କରିଦିଅନ୍ତି ଆମେ କିଛି ମାତ୍ର କିଛି କ'ଣ କରିବା ଆମେ ତାଙ୍କୁ ଯଦି ମାଗିବା ସିଏ ସବୁ କାମ କରିଦିଅନ୍ତି ଆମେ ଆସୁ ସମୟ କ'ଣ ଆମେ ତ ରାତି ଗୋଟେରୁ ମଧ୍ୟ ଉଠି ପଡ଼ୁଛୁ ପୂଜାପୂଜି କରିଦେଇକି ମୁଁ ଆସେ ସବୁଦିନ ଦର୍ଶନ କରିବା ପାଇଁ ଆମର ତ ବ୍ୟାକୁଳ ମନ ନା